ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ you I J ଆଷ୍ଟ୍ରୋକୁ ମୁଁ ସ୍ୱାଗତ କରୁଛି। ବାସ୍ତୁ ଓ ରାଶିଫଳ ଜନିତ ତଥ୍ୟ ଜାଣିବା ପାଇଁ ମୋ ଚ୍ୟାନେଲ୍ you I J ଆଷ୍ଟ୍ରୋକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜି ଜାଣିବା ଯେ ଅଶ୍ୱତ୍ଥ ଗଛ ଦ୍ୱାରା କିପରି ନିଜେ ଆମ ଭାଗ୍ୟ ବଦଳାଇ ଦେଇପାରିବା। ଏହି କଳିଯୁଗରେ ପ୍ରଭୁ ସଙ୍କଟମୋଚନ ହନୁମାନ ହେଉଛନ୍ତି ଏକମାତ୍ର ଜୀବନ୍ତ ଦେବତା ଏବଂ ଅଶ୍ୱତ୍ଥ ଗଛକୁ ପୂଜା କରିବା ଦ୍ୱାରା ପ୍ରଭୁ ହନୁମାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ଋଣଗ୍ରସ୍ତ ହୋଇପଡ଼ିଛନ୍ତି ଏବଂ ଏଥିରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତେବେ ମଙ୍ଗଳବାର ଓ ଶନିବାର କରନ୍ତୁ ଏହି ଉପାୟ, ଯାହାଦ୍ୱାରା ଆପଣମାନେ ରୋଗ ଓ ଋଣରୁ ମୁକ୍ତି ପାଇପାରିବେ। ଏହି କାର୍ଯ୍ୟ କରିବା ପୂର୍ବରୁ ନିଜ ମନକୁ ସ୍ୱଚ୍ଛ ଓ ନିର୍ମଳ ରଖି ପ୍ରଭୁ ହନୁମାନଙ୍କୁ ସ୍ମରଣ କରି ଏ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଅଶ୍ୱତ୍ଥ ଗଛ ପାଖକୁ ଯାଆନ୍ତୁ ଏବଂ 11ଟି ପତ୍ର ସଂଗ୍ରହ କରନ୍ତୁ ଏବଂ ଯେପରି ସେଗୁଡ଼ାକ ଫାଟି କିମ୍ବା କଟି ନଥିବ, ଅଖଣ୍ଡିତ ଭାବରେ ଥବ, ସେଇଭଳି ଭାବରେ ଆଣିବେ ଏବଂ ଏହାକୁ ଗଙ୍ଗା ଜଳରେ ଧୋଇଦେବେ ଏବଂ ଏହାପରେ ଏଥିରେ ସିନ୍ଦୁର ଓ ଚନ୍ଦନ ଓ ଅଷ୍ଟଗନ୍ଧା ଲଗାଇ ଏହି ପତ୍ର ଉପରେ ପ୍ରଭୁ ଶ୍ରୀରାମଙ୍କ ନାମ ଲେଖନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହାପରେ ଏହି 11ଟି ପତ୍ରକୁ ଗୁନ୍ଥି ଏକ ମାଳା ପ୍ରସ୍ତୁତ କରନ୍ତୁ ଏବଂ କୌଣସି ମଙ୍ଗଳବାର ଶନିବାର ହନୁମାନଙ୍କ ମନ୍ଦିରକୁ ଯାଇ ହନୁମାନଙ୍କ ପାଦ ତଳେ ଏ ପତ୍ରମାଳାକୁ ଅର୍ପଣ କରନ୍ତୁ ଏବଂ ଏହି ଉପାୟଟିକୁ ସବୁ ମଙ୍ଗଳବାର ଓ ଶନିବାର କରନ୍ତୁ। ଏହି ଉପାୟଟିକୁ କିଛି ଦିନ କରିବା ପରେ ଆପଣ ଦେଖିବାକୁ ପାଇବେ ଯେ ଆପଣ ଋଣ ଓ ରୋଗରୁ ଆସ୍ତେ ଆସ୍ତେ ମୁକ୍ତି ପାଇବେ ଏବଂ ପ୍ରଭୁ ହନୁମାନ ଆପଣଙ୍କ କଲ୍ୟାଣ କରନ୍ତୁ, ମୁଁ ଏହା ପ୍ରଭୁ ହନୁମାନ ଉପରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ମୋ ପ୍ରଦତ୍ତ ଉପାୟଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁ ପରିଜନ ମଧ୍ୟରେ ସେୟାର କରନ୍ତୁ ଓ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ଉପରେ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଆମେ ଯେବେ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପାଇପାରିବେ ଏବଂ ଏହାକୁ ସର୍ବପ୍ରଥମେ ଦେଖିକି ଉପଭୋଗ କରିପାରିବେ।